ମତେ ଆକ୍ରମଣ କରୁଛନ୍ତି ଆପଣ ଦେଖନ୍ତୁ ଟିକେ ଟିକେ ଭିଜୁଆଲ ଚଲାନ୍ତୁ ଟିକେ ସେଟା ସେଇ ଦିନର ଘଟଣା ଏ ସେଇ ଦିନର ସମାନ ଥାନାରେ ଉପସ୍ଥିତ ଟିକେ ଟିକେ ଭିଜୁଆଲ ଚଲାନ୍ତୁ ଏ ସେଇ ସେଇ ଥାନାରେ ଆପଣ ମାଡ ମାରିଲେ ହଁ ଛାତିରେ ମାରିଛନ୍ତି ଗୋଇଠା ମାରିଛନ୍ତି ଟିକେ ଫୁଲ ସ୍କ୍ରିନ୍ ଦେଖାନ୍ତୁ ଟିକେ ଭିଜୁଆଲ ଦେଖାନ୍ତୁ ଟିକେ ଭିଜୁଆଲ ଦେଖାନ୍ତୁ ହଠାତ୍ କି ଏଣ୍ଟ୍ରି କଲେ ହଠାତ୍ ଆସିଲେ ସାଡୁ ସେ ଶୋଇଥିଲେ କି କଣ କି ନିଶା ଥିଲେ ମୁଁ ବି ଜାଣିନି ହଠାତ୍ ସାଡୁ ଆସିଲେ ଆକ୍ରମଣ କଲେ ମୋ ଉପରେ ମାନେ ଆପଣ ଛାତିକୁ ମାରିଲେ ହଁ ଛାତିକି ଗୋଇଠା ମାରିଛନ୍ତି ସେ ଏଟା ତ ବାହାରକୁ କେସ୍ ହେଇନଥିଲା କିଛି କିଛି ନାହିଁ କିଛି ମୁଁ ଅଭିଯୋଗ କରୁଛି ମାନେ ଆପଣ ଯାଇଥିଲେ ଗୋ ଚାଲାଣକାରୀଙ୍କ ଅଭିଯୋଗ ଅଭିଯୋଗ କରିବା ପାଇଁ ମୁଁ ଥାନା ଭିତରକୁ ବି ଯାଇନି ସେତେବେଳେ ପର୍ଯ୍ୟନ୍ତ ମାନେ ଯେତେବେଳେ ଅଫିସର ଆସିଲେ ତା ପୂର୍ବରୁ ମୁଁ ଥାନା ଭିତରକୁ ଯାଇଛି ଯେ କିଏ ଅଛନ୍ତି ଥାନାରେ ଦେଖିବା ପାଇଁ ଥାନାରେ ସେତେବେଳେ କୌଣସି ଷ୍ଟାଫ୍ ନଥିଲେ ଏକମାତ୍ର ବୈଲୋଚନ ବଳ ବୋଲି ଜଣେ କନେଷ୍ଟବଳ ଥିଲେ ତା ମାନେ ଲାଗୁଛି ଯେ ପୁରୁଣା ରାଗ ମାନେ ସିଏ ଆପଣଙ୍କ ପୁରୁଣା ରାଗ ହଠାତ୍ ମୁଁ କହୁଛି ସେଦିନ ରାତିରେ ମୋର ସାଙ୍ଗରେ ଥିବା ଦୁଇ ଜଣ ସଞ୍ଜୟ ବ୍ରହ୍ମା ଏବଂ ଦୁଷ୍ମନ୍ତ ଆଚାର୍ଯ୍ୟ ତାଙ୍କ ପରିବାର ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି ଯେ କି ବିନା ଦୋଷରେ ମୋ ସହିତ ଜେଲରେ ମାସାଧିକ କାଳ ରହିଲେ ତାଙ୍କ ପରିବାର ପାଖରେ ମୁଁ ଆଜି କ୍ଷମା ପ୍ରାର୍ଥନା କରୁଛି ଇଏ ସଲିଲ ଯୋଉ ଆଇଆଇସି ସେଟା ଆକ୍ରମଣ କଲାବେଳେ କଣ କହୁଥିଲେ ଆକ୍ରମଣ କଲାବେଳେ କହୁଛନ୍ତି ତୁ ଚାନ୍ଦା ମାଗୁଥିଲୁ ମୁଁ କହିଲି ଆଜ୍ଞା ଆପଣଙ୍କ ଷ୍ଟାଫଙ୍କୁ ନମ୍ବର ଦେଇଛି ଗାଡ଼ିରେ ଗାଡି ନମ୍ବର ମୁଁ ଯୋଉଠୁ ଦଉଛି ଚାନ୍ଦା ଦେଲେ ତାଙ୍କୁ ମାଗିଲି ଆପଣଙ୍କ ଗାଡି ନମ୍ବର ଦେଇଛି ଆପଣଙ୍କ ଗାଡିର ଭିଡ଼ିଓ ଦଉଛି ତାପରେ ବି ଆପଣ କହୁଛନ୍ତି ମୁଁ ଚାନ୍ଦା ମାଗୁଛି ମୋ ଜାତିକି ନେଇକିରି ମୋ ସମାଜ ସେବାକୁ ନେଇକିରି ଯୋଉ ଭାଷା ପ୍ରୟୋଗ କରିଛନ୍ତି ତାହା ଆପଣଙ୍କ ଗଣମାଧ୍ୟମରେ କହିବା ସମୀଚୀନ ନୁହେଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିତରକୁ ପୁରେଇକିରି ସେ ଯୋଉ ବେଞ୍ଚ ଗୋଟେ ପଡିଛି ବସେଇ ଦେଇକି ମତେ ଦି ଗୋଇଠା ମାରିଲେ କହିଲେ ଲଗା ସାରାକୁ ଏସସି ଏସଟି ସଲିଲ ହଁ ଏସସି ଏସଟି ଆକ୍ଟ ଲଗେଇବାକୁ ସେ କହିଛନ୍ତି ମୁଁ ଜାଣିନି ସେ କଣ କେସ ଲଗେଇଛନ୍ତି ଏବଂ ସବୁଠାରୁ ବଡ ଦୁର୍ଭାଗ୍ୟ ସକାଳ ହେଇଗଲା ସକାଳ ଆମକୁ ଜଳଖିଆ ଦଉଛନ୍ତି ମୁଁ କହିଲି ଆଜ୍ଞା କାହିଁକି କଣ ପାଇଁ ଜଳଖିଆ ଦଉଛନ୍ତି ଆପଣ ମତେ ତ ହାଜତ ଖାନା ଭିତରେ ପୁରେଇଥିଲେ ରାତି ତମାମ ମତେ ଜ୍ୟାକେଟ ବି ଦେଇନାହାନ୍ତି ଶୀତରେ ମୁଁ ଖାଲି ଭିତରେ ଶୋଇଛି ସକାଳେ ମୁଁ ଜିଦି କଲି ମାନେ ଯିଏ ଗୋ ଚାଲାଣକାରୀ ଧରିଲା ଯିଏ ଗାଡି ଧରିଲା ତାକୁ ଥାନାରେ କିନ୍ତୁ ତାକୁ ଖସେଇ ଦେଲେ ନିଶ୍ଚିତ ସେ ମତେ ଜ୍ୟାକେଟ ଟାକୁ ଓହ୍ଲେଇକିରି ମୋ ମୋବାଇଲ କୁ ଛଡେଇ ରଖିଲେ ଏବଂ ଉଭୟ ସଞ୍ଜୟ ବ୍ରହ୍ମା ଆଉ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ଜବରଦସ୍ତି ଭିତରକୁ ଲଗାଇଲେ ପୁରା ତିନି ଜଣ ଭିତରକୁ ସମସ୍ତଙ୍କୁ ସେଫ୍ଟି ଲଗାଅ ସେ ଜାଣିପାରିଲେ ନାହିଁ ତା ଭିତରେ ଗୋଟେ ଭିଜୁଆଲ ହଉଛି ବୋଲି ଏବଂ ସେ ଭିଜୁଆଲ ଟି ଯେତେବେଳେ ବାହାରକୁ ଆସିଗଲା କାଳେ ପୋଲିସର ଅସଲ ଚିତ୍ର ସାମ୍ନାକୁ ଆସିଯିବ ପୋଲିସ ରଚିଲା ଗୋଟେ ତାଣ୍ଡବ ଲୀଳା କଣ ନା 394 ଆରେ ବାବୁ ରାତିରେ ତ ଆମେ ଆସିଲୁ ଯିଏ ଚୋରି କରିବ ଛିନ୍ତାଇ କରିବ ସେ କଣ ଥାନାକୁ ଯିବ ଆପଣଙ୍କର ରବରି କେସ୍ ପକେଇଛନ୍ତି ମୁଁ ସେଇ କଥା କହୁଛି ଯିଏ ଚୋରି କରିବ ରୋଡ ଉପରେ ଏସକେ କଲାମ କି ଆପଣ ଜାଣିଛନ୍ତି ଏସକେ କଲାମ ଜଣେ ଏସକେ କଲାମ ଆପଣଙ୍କ ନାଁ ଲାଗି ଜଣାଇ ଦେଇଛି ସେ ବ୍ୟକ୍ତି କିଏ ମୁଁ ତାଙ୍କୁ ବି ଜାଣି ନାହିଁ ୟାକୁ ଯଦି କୌଣସି ରୂପରଙ୍ଗ ଦଉଥାଏ ପୋଲିସ ଏଉଠୁ ଓଡ଼ିଶାବାସୀ ବୁଝିଯିବା ଦରକାର ଏସପି ଜାଣିବା ଦରକାର ଯେ ଯିଏ ଚୋରି କରିବ ସେ କଣ ଥାନାକୁ ଯିବ ଥାନାକୁ ଯଦି ଯିବ ତାହେଲେ ରାତିରେ ଯିଏ ଚୋରି କଲା ସକାଳେ 10:30 ପର୍ଯ୍ୟନ୍ତ ସେ ଲୋକ ଗଲା କୁଆଡ଼େ।